ନମସ୍କାର, ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ। ସଂଗ୍ରାମ ସାମନ୍ତରାୟ ମୋଟିଭେସନାଲ୍ ସ୍ପିକର ଫେସବୁକ୍ ପେଜ୍ରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜିର ଆଲୋଚ୍ୟ ବିଷୟବସ୍ତୁ ଜୀବନ ରକ୍ଷାକାରୀ କବଚ ହେଉଛି ଆଶୀର୍ବାଦ। ଅର୍ଥାତ୍ ଯେତେବେଳେ ଆପଣ କାହାଠାରୁ ଆଶୀର୍ବାଦ ପାଉଛନ୍ତି କିମ୍ବା ଭଲ ପାଇବା ପାଉଛନ୍ତି, ଆପଣଙ୍କର ଜୀବନର ଶେଷ ମୁହୂର୍ତ୍ତରେ ସେଇ ଆଶୀର୍ବାଦ ଏବଂ ଭଲ ପାଇବା ଆପଣଙ୍କ ରକ୍ଷା କବଚ ହୋଇ ଠିଆ ହେଉଛି। ଏଇଭଳି ଅନେକ ଘଟଣା ଘଟୁଛି ଏବଂ ଏଇଭଳି ଗୋଟିଏ କଥାବସ୍ତୁର ଆମ୍ଭେ ଚୟନ କରିଛୁ। ଏଇଭଳି ଆଶୀର୍ବାଦ ଯେତେବେଳେ ଜଣେ ରାଜାଙ୍କୁ ମିଳିଥିଲା ଏବଂ ଶେଷ ସମୟରେ ସେଇ ଆଶୀର୍ବାଦ ତାଙ୍କର ରକ୍ଷାକାରୀ କବଚ ବନିଥିଲା। ଏବଂ ଗୋଟିଏ ରାଜ୍ୟରେ ଜଣେ ଯୁବକ ଥିଲେ। ସେ ଯୁବକ କୌଣସି କାର୍ଯ୍ୟରେ ତାଙ୍କର କାର୍ଯ୍ୟଦକ୍ଷତା ନଥିଲା, ନିପୁଣତା ନଥିଲା ଏବଂ ସେ କୌଣସି କାର୍ଯ୍ୟ ଶିଖିନଥିଲେ, କିନ୍ତୁ ତାଙ୍କୁ ନିହାତି ଗୋଟିଏ ଚାକିରିର ଆବଶ୍ୟକତା ଥିଲା। ତାଙ୍କର ପରମ ମିତ୍ର ଥିଲେ ରାଜ୍ୟର ସେନାପତି, କିନ୍ତୁ ସେ ଯୁବକ ଏତେ ସ୍ୱାଭିମାନୀ ଥିଲେ ଏବଂ ତାଙ୍କ ଭିତରେ ଏଇଭଳି ଭାବ ରହିଥିଲା, ସେ ତାଙ୍କର ମିତ୍ରଙ୍କୁ ମଧ୍ୟ ସାହାଯ୍ୟ ମାଗିବା ପାଇଁ ମଧ୍ୟ ଚିନ୍ତା କରୁନଥିଲେ। ସମୟ ବିପରୀତ ଦିଗରେ ଗତି କଲା ଏବଂ ଶେଷରେ ସେ ତାଙ୍କ ମିତ୍ର ପାଖକୁ ଗଲେ ଏବଂ ଖଣ୍ଡିଏ ଚାକିରି ପାଇଁ ମଧ୍ୟ ପ୍ରାର୍ଥନା କଲେ। ସେତେବେଳେ ତାଙ୍କର ମିତ୍ର ରାଜାଙ୍କ ପାଖକୁ ତାଙ୍କୁ ନେଇଗଲେ। ଯେତେବେଳେ ରାଜା ତାଙ୍କୁ ଗୋଟିଏ ପ୍ରଶ୍ନ ପଚାରିଲେ, ଆପଣ କ'ଣ ସବୁ ସେ ଜାଣିଛନ୍ତି, ସେତେବେଳେ ସେ ଯୁବକ ଜଣ କହିଲେ, ମୁଁ କୌଣସି ବିଦ୍ୟାରେ ପାରଙ୍ଗମତା ମୋର ନାହିଁ, କିନ୍ତୁ ମୋ ଭିତରେ ସାଧୁତା ରହିଛି ଏବଂ ମୁଁ କର୍ମକୁଶଳତା ସହିତ କାର୍ଯ୍ୟ କରିପାରିବି। ଏବଂ ରାଜା ସେ ବ୍ୟକ୍ତିଙ୍କର ସାଧୁତା ଉପରେ ପ୍ରସନ୍ନ ହେଲେ ଏବଂ ତାଙ୍କୁ ଗୋଟିଏ କର୍ମ ଦେବା ପାଇଁ ଚିନ୍ତା କଲେ। ଯେହେତୁ ସେ କୌଣସି ବିଦ୍ୟାରେ ତାଙ୍କର ପାରଙ୍ଗମତା ନଥିଲା, ତାଙ୍କୁ ଦରମା ଦେବାକୁ ଅନୁମତି ମିଳିଲା, କିନ୍ତୁ କୌଣସି ପ୍ରକାର କାର୍ଯ୍ୟ ଦେଲେ ନାହିଁ। ସେତେବେଳେ ସେ ଯୁବକ କିଛି ଦିନ ବିତିଗଲା, ରାଜାଙ୍କୁ ସେ ନିବେଦନ କଲେ, ମୋତେ କିଛି କାର୍ଯ୍ୟ ଦିଅନ୍ତୁ, ନଚେତ୍ ମୁଁ ଆପଣଙ୍କ ଠାରୁ ଏହିଭଳି ପଇସା ଦରମା ବାବଦରେ ନେଇପାରିବି ନାହିଁ। ଏହା ଥିଲା ତାଙ୍କର ସାଧୁତା। ସେତେବେଳେ ରାଜାଙ୍କ ଠାରୁ ବହୁତ ଲୋକ କରଜ ନେଇଥିଲେ ଏବଂ ସେତେବେଳେ ରାଜା କହିଲେ, ଆପଣ ଯାଆନ୍ତୁ ଏବଂ ଏଇ କରଜକୁ ଯୋଗାଡ଼ କରି ନେଇକରି ଆସନ୍ତୁ। ସେତେବେଳେ ଯୁବକ ଜଣଙ୍କର ଏହା ଥିଲା ପ୍ରଥମ କାର୍ଯ୍ୟ। ସେ ରାଜାଙ୍କୁ କହିଲେ, ଏହା ମୋର ତୀର୍ଥଯାତ୍ରା ପରି ହେବ। ଏହା ଯେହେତୁ ଆପଣ ପ୍ରଥମ ଥର ମୋ ଉପରେ ଭରସା କରିଛନ୍ତି ଏବଂ ଯେଉଁ ଲୋକମାନେ ଆପଣଠୁ କରଜ ନେଇଛନ୍ତି ତାଙ୍କର ନାଁ ସହିତ କେତେ କରଜ ନେଇଛନ୍ତି ତାର ଏକ କାଗଜ ମଧ୍ୟ ତାଙ୍କୁ ଦିଆଗଲା। ତାପରେ ସେ ବ୍ୟକ୍ତି ଜଣକ ରାଜାଙ୍କୁ ପଚାରିଲେ, ଆପଣ କୁହନ୍ତୁ, ମୁଁ ଯେତେବେଳେ ତୀର୍ଥଯାତ୍ରାରୁ ଫେରିବି ଆପଣଙ୍କ ପାଇଁ କ'ଣ ଆଣିକରି ଆସିବି, ଆପଣଙ୍କୁ ଉପହାର ଦେବି? ସେତେବେଳେ ରାଜା କହିଲେ, ଆପଣ ମୋତେ ଉପହାର ଦେବେ, ଠିକ୍ ଅଛି, ଆପଣ ଦେଖି ନିଅନ୍ତୁ ରାଜ ଦରବାର ଏବଂ ଯେଉଁ ଜିନିଷର ଅଭାବ ରହିଛି ରାଜ ଦରବାରରେ, ଆପଣ ସେଇ ଜିନିଷଟିକୁ ଆଣିବେ ଏବଂ ମୋତେ ଉପହାର ଦେବେ। ସେତେବେଳେ ସେ ଯୁବକ ଜଣକ ଚାଲିଗଲେ ଏବଂ ସେ ରାଜାଙ୍କ ଠାରୁ ବିଦାୟ ନେଇ ଚାଲିଗଲେ ଏବଂ ସେହି ସମୟରେ ପାହାଡ଼ ତଳି ଗାଁରେ ଯାଇ ସେ ପହଞ୍ଚିଲେ। ସେତେବେଳକୁ ସନ୍ଧ୍ୟା ମଧ୍ୟ ହୋଇ ଆସୁଥିଲା ଏବଂ ଯେତେବେଳେ ସେ ଲୋକମାନଙ୍କୁ ଦେଖିଲେ, ସେ ଲୋକମାନେ ଅତ୍ୟନ୍ତ ଗରିବ ଥିଲେ, କାହା ପାଖରେ କିଛି ମଧ୍ୟ ପଇସା ନଥିଲା। ଯେତେବେଳେ ସେ କାଗଜ ନେଇ ଦେଖାଇଲେ ଏବଂ ତାଙ୍କୁ ଋଣ ପରିଶୋଧ କରିବା ପାଇଁ କହିଲେ, ସେତେବେଳେ ଲୋକମାନେ ବହୁତ ମ୍ରିୟମାଣ ହୋଇଗଲେ ଏବଂ ତାଙ୍କ ପାଖରେ ପଇସା ନଥିଲା ଏବଂ ତାଙ୍କର ଯେଉଁ ଭାବନା ଥିଲା ସେ ଭାବନା ମଧ୍ୟରେ ସେମାନେ ବିଚଳିତ ହୋଇଗଲେ। କିଛି ସମୟ ପରେ ସେ ଯୁବକ ଜାଣିବାକୁ ପାଇଲେ, ଲୋକମାନେ ବହୁତ ସରଳ ପ୍ରକୃତିର ଲୋକ, ତାଙ୍କ ପାଖରେ କୌଣସି ପଇସା ନାହିଁ ଏବଂ ସେମାନେ ପଇସା ଦେବା ପାଇଁ ଅସମର୍ଥ ଅଛନ୍ତି। ସେତେବେଳେ ସେ ଯୁବକ ଜଣେ କହିଲେ, ଯଦି ଆପଣମାନେ ଚାହିଁବେ ତାହେଲେ ରାଜାଙ୍କର ଏ ଯେଉଁ କରଜ ଆପଣ ନେଇଛନ୍ତି ତାହା ଆପଣଙ୍କୁ ମଧ୍ୟ ମୁକ୍ତ କରି ଦିଆଯାଇପାରିବ। ସେତେବେଳେ ଆପଣ ରାଜାଙ୍କୁ କ'ଣ ଦେଇପାରିବେ? ସେତେବେଳେ ସେମାନେ ଗ୍ରାମବାସୀମାନେ ଅତି ସରଳ ହୃଦୟର ବ୍ୟକ୍ତିତ୍ୱ ଥିଲେ। ସେମାନେ ମଧ୍ୟ ଚିନ୍ତାଗ୍ରସ୍ତ ହୋଇଗଲେ, ଆମ ପାଖରେ କିଛି ନାହିଁ, ଆମେ ରାଜାଙ୍କୁ କ'ଣ ବା ଦେଇପାରିବୁ? ଏବଂ ସେମାନେ ଚିନ୍ତା କଲେ, ଯୁବକ ଏହା କରିପାରିବେ ନାହିଁ, ଆମର ସମସ୍ତଙ୍କର ଦସ୍ତଖତ ରହିଛି ଏ କାଗଜ ଉପରେ। ସେତେବେଳେ ସେ ଯୁବକ ଜଣକ ସେଇ ଗ୍ରାମରେ ଯେହେତୁ ଶୀତ ଆସିଯାଇଥିଲା, ଯେଉଁ ନିଆଁ ଜଳୁଥିଲା ସେ କାଗଜକୁ ସେ ଜଳାଇ ଦେଲେ ଏବଂ ସେ ଗ୍ରାମବାସୀମାନେ ସେ ଯୁବକଙ୍କ ସହିତ ନାଚିବାକୁ ଲାଗିଲେ। ଏକ ଆତ୍ମୀୟତାର ନାଚ, ଏକ ଭାବର ବନ୍ଧନରେ ସେ ଯୋଡ଼ି ହୋଇଗଲେ ଏବଂ ରାଜାଙ୍କ ପାଇଁ ସେ ଅନେକ ସ୍ନେହ, ସହାନୁଭୂତି ଏବଂ ଆଶୀର୍ବାଦ ମଧ୍ୟ ଦେଇଥିଲେ। ସେ ଯୁବକ ଜଣକ ସେଠାରୁ ଚାଲି ଆସିଲେ ଏବଂ ଯେତେବେଳେ ସେ ଘୋଡ଼ା ନେଇ ଆସି ରାଜ ଦରବାରରେ ପହଞ୍ଚିଲେ, ରାଜା ତାଙ୍କୁ କହିଲେ, ଆପଣ ସମସ୍ତଙ୍କ କରଜ ବାବଦର ସମସ୍ତ ଟଙ୍କା ଆପଣ ପାଇଛନ୍ତି। ସେତେବେଳେ ଯୁବକ ଜଣକ କହିବାକୁ ଲାଗିଲେ, ମୁଁ ଆପଣଙ୍କ ପାଇଁ ଟଙ୍କା ଆଣିପାରି ନାହିଁ, ସେ ଲୋକମାନେ ଏତେ ଗରିବ ହୋଇଛନ୍ତି, ସେମାନେ ଆପଣଙ୍କ କରଜ ଶୁଝିବା ଅବସ୍ଥାରେ ନାହାନ୍ତି, କିନ୍ତୁ ମୁଁ ଆପଣଙ୍କ ପାଇଁ ଯେଉଁ ଜିନିଷଟି ଆପଣ କହିଥିଲେ ମୁଁ ଆଣିବାକୁ ଚାହିଁଥିଲି ଆଉ ମୁଁ ମଧ୍ୟ ଆଣିଛି। ତାହା ହେଉଛି ସେଇ ଲୋକମାନଙ୍କର ଆଶୀର୍ବାଦ ଏବଂ ସେଇ ଲୋକମାନଙ୍କର ଭଲ ପାଇବା। ମୁଁ ଆପଣଙ୍କ ସାଥିରେ ସେଇ ଲୋକମାନଙ୍କର ଢେର ସାରା ଆଶୀର୍ବାଦ ଏବଂ ଭଲ ପାଇବା ନେଇକରି ଆସିଛି। ଏବଂ କିଛି ଦିନ ପରେ ସେଇ ପଡ଼ୋଶୀ ରାଜା ରାଜ୍ୟ ସେଇ ରାଜ୍ୟକୁ ଆକ୍ରମଣ କଲା ଏବଂ ସେଇ ରାଜା ଯୁଦ୍ଧରେ ହାରିଗଲେ ଏବଂ ତାଙ୍କ ଜୀବନ ପ୍ରତି ମଧ୍ୟ ବିପଦ ଆସିଲା। ସେତେବେଳେ ଏଇ ଯୁବକ ଜଣେ ରାଜାଙ୍କ ସହିତ ଥିଲେ ଏବଂ ସେ ମଧ୍ୟ ଚିନ୍ତା କଲେ, କେଉଁ ଜାଗାରେ ରାଜା ରହିଲେ ତାଙ୍କ ପରିବାର ସହିତ ତାଙ୍କ ଜୀବନ ସୁରକ୍ଷିତ ହୋଇପାରିବ। ସେଇ ପାହାଡ଼ ତଳି ଗାଁକୁ ସେ ଚାଲିଗଲେ ଏବଂ ସେମାନେ ଜୀବନ ଲଗାଇ ରାଜାଙ୍କର ଜୀବନ ରକ୍ଷା କରିପାରିଲେ। ଏବଂ ସେମାନଙ୍କର ଯେଉଁ ଆଶୀର୍ବାଦ ସେମାନେ ପ୍ରଦାନ କରିଥିଲେ, ତାହା ମନେ ଥିଲା ସେମାନଙ୍କର। ସେଇ ଲୋକମାନଙ୍କର ଆଶୀର୍ବାଦ ଏବଂ ସ୍ନେହ ବଳରେ ରାଜାଙ୍କ ଜୀବନ ବଞ୍ଚିଗଲା। ଏବଂ କିଛି ଦିନ ପରେ ରାଜା ଅଧିକ ଶକ୍ତିଶାଳୀ ହେଲେ, ଅଧିକା ସୈନ୍ୟ ଯୋଗାଡ଼ କଲେ ଏବଂ ପୁନର୍ବାର ତାଙ୍କ ରାଜ୍ୟକୁ ଫେରି ପାଇଲେ। ଅର୍ଥାତ୍ ଯେତେବେଳେ ଏଇଭଳି ଆଶୀର୍ବାଦ ରାଜାଙ୍କର ଜୀବନ କବଚ ହୋଇ ଠିଆ ହୋଇଥିଲା ଏବଂ ରାଜାଙ୍କର ଜୀବନ ରକ୍ଷା କରିଥିଲା ଏବଂ ପୁନର୍ବାର ରାଜାଙ୍କୁ ମଧ୍ୟ ତାଙ୍କ ରାଜ୍ୟ ଫେରି ପାଇବାରେ ସାହାଯ୍ୟ କରିଥିଲା। ଅର୍ଥାତ୍ ଯେତେବେଳେ ଆପଣ କାହାକୁ ଭଲ ପାଉଛନ୍ତି, କାହାଠାରୁ ଆଶୀର୍ବାଦ ପାଉଛନ୍ତି, ସେଇ ଭଲ ପାଇବା ଆଶୀର୍ବାଦ ବ୍ୟକ୍ତି ପାଇଁ ଜୀବନ କବଚ ହୋଇ ଠିଆ ହୋଇଛି। ତାର ଅସୁବିଧା ସମୟରେ ସେଇ ଜୀବନ କବଚ ତା ଜୀବନକୁ ରକ୍ଷା କରିପାରିବ ଏବଂ ତାର ମାନ ମର୍ଯ୍ୟାଦାକୁ ମଧ୍ୟ ରକ୍ଷା କରିପାରିବ। ସେଥିପାଇଁ ଏହି ଆଶୀର୍ବାଦ ଏବଂ ଭଲ ପାଇବା ଲୋକମାନଙ୍କର ଏକ ଜୀବନ କବଚ ରୂପେ ପ୍ରତ୍ୟେକ ବ୍ୟକ୍ତି ନିକଟରେ ଉଭା ହୋଇଥାଏ। ସେଥିପାଇଁ ପ୍ରିୟ ବନ୍ଧୁଗଣ, ଆପଣ ଯଦି କାହାକୁ ସାହାଯ୍ୟ କରୁଛନ୍ତି ଏବଂ ତା ବାବଦରେ ଆପଣ କାହାଠାରୁ ଯଦି ଆଶୀର୍ବାଦ ପାଉଛନ୍ତି, ସେଇ ଆଶୀର୍ବାଦ ଆପଣଙ୍କର ଜୀବନ କବଚ ହୋଇ ଠିଆ ହେବ ଏବଂ ଆପଣଙ୍କର ଅଶୁଭ ମୁହୂର୍ତ୍ତରେ, ଆପଣଙ୍କ ବିପଦ ସମୟରେ ଏଇଭଳି ସେ କବଚ କାର୍ଯ୍ୟ କରିବ, ଆପଣଙ୍କ ଜୀବନକୁ ରକ୍ଷା କରିପାରିବ ଏବଂ ଆପଣଙ୍କର ମାନ ମର୍ଯ୍ୟାଦାକୁ ମଧ୍ୟ ରକ୍ଷା କରିପାରିବ। ଏଇଭଳି ଅନେକ ସମୟରେ ଅନେକ ବ୍ୟକ୍ତିଙ୍କର ମୁଖ ନିଃସୃତ ବାଣୀ ରହିଛି, କାହାର ଆଶୀର୍ବାଦ ବଳରେ ସେ ଆଜି ବଞ୍ଚି ଯାଇଛି। ଯେତେବେଳେ ଗୋଟିଏ ବଡ଼ ଦୁର୍ଘଟଣା ହେଉଛି ଏବଂ କେହି କେହି ବଞ୍ଚି ଯାଉଛନ୍ତି, ସେତେବେଳେ ସେମାନଙ୍କ ପାଟିରୁ ବାହାରି ପଡ଼ୁଛି ଯେ ମୁଁ ଯେଉଁ ଭଲ କାମ କରିଛି ଏବଂ ଆଶୀର୍ବାଦ ପାଇଛି, ସେଇ ଆଶୀର୍ବାଦ ଆଜି ମୋର ଜୀବନ କବଚ ହୋଇ ଠିଆ ହୋଇଛି। ଅର୍ଥାତ୍ ଆପଣମାନେ ଭଲ କାର୍ଯ୍ୟ କରନ୍ତୁ ଏବଂ ଯାହାକୁ ସାହାଯ୍ୟ କରୁଛନ୍ତି, କୌଣସି ସ୍ୱାର୍ଥ ରହିତ ଭାବେ ଯାହାକୁ ସାହାଯ୍ୟ କରୁଛନ୍ତି, ତା ହୃଦୟରୁ ଯେଉଁ ଆଶୀର୍ବାଦ ମିଳୁଛି, ତାହା ଆପଣଙ୍କ ଜୀବନ କବଚ ହୋଇଯାଉଛି। ଅର୍ଥାତ୍ ଆପଣଙ୍କ ସାହାଯ୍ୟ ନିରନ୍ତର କରନ୍ତୁ। ସମାଜର ପୃଷ୍ଠଭୂମିରେ ଅନେକ ଅବହେଳିତ ଦୁର୍ବଳ ଲୋକମାନେ ରହିଛନ୍ତି। ଆପଣ ସେ ଲୋକମାନଙ୍କୁ ଏଇଭଳି ଭାବେ ସାହାଯ୍ୟ କରନ୍ତୁ। ସେମାନଙ୍କ ହୃଦୟରୁ ଯେଉଁ ଆଶୀର୍ବାଦ ମିଳିବ, ତାହା ଆପଣଙ୍କର ଶ୍ରେଷ୍ଠ ଜୀବନ କବଚ ହୋଇଯିବ ଏବଂ ଆପଣଙ୍କୁ ବିପଦ ସମୟରେ ତାହା ରକ୍ଷା କରିବ। ଏଥିପାଇଁ ଆପଣ ହିଁ ଏଇ ପ୍ରୟାସରେ ରୁହନ୍ତୁ। ଆପଣ କେତେବେଳେ ଯଦି ସୁଯୋଗ ମିଳୁଛି କାହାକୁ ସାହାଯ୍ୟ କରିବା ପାଇଁ, ତାକୁ ହାତ ଛଡ଼ା କରନ୍ତୁ ନାହିଁ। ନମସ୍କାର, ଜୟ ଜଗନ୍ନାଥ।